साधारणतः आम जानू अंडार ही कुकुड़ार सृष्टि पुणी मन प्रश्न आसे जदि अंडार कुकुड़ार सृष्टि तेरे प्रथम कुकुड़ा अंडा आसला कोठू जार उत्तर खोजा आमको जीवन सृष्टि समय को जीवाक पड़ो। ठीक है। स्टार्टिंग टाइम ऑफ लाइफ इवैल्यूएशन कोटी कोटी वर्ष तले जिते आम पृथ्वी एक उत्तप्त अस्थिर ग्रह था यार वायुमंडल विषाक्त गैस एवं मुक्त अम्लजान नथिला समयक्रमे यह आदिम पृथ्वी प्रथम जीवन मूलदुआ पड़ा। वैज्ञानिक मैंने विश्वास करती से समय परिवेश व्यतिक्रम समुद्र रासायनिक पदार्थ गुड़िक एकत्रित हो प्रथम जीवंत कोष बा एककोष जीव जहाँ इंग्राजी सिंगल सेल ऑर्गेनिज्म कहू प्रथम सृष्टि हेले एवं एमाने बनिगले आम पृथ्वी थिया समस्त लिविंग ऑर्गेनिज्म पूर्वज यानी पूर्वपुरुष। यही एककोषी जीव माने धीरे धीरे समयक्रमे बदलिବାକୁ ଲାଗିଲେ। ଏହି ପ୍ରକ୍ରିୟାକୁ ବିବର୍ତ୍ତନ କହୁ। ଏହି ବିବର୍ତ୍ତନ ଫଳରେ କିଛି କୋଷ ଏକାଠି ହୋଇ ବହୁକୋଷୀ ଜୀବ ସୃଷ୍ଟି କଲେ ଯେଉଁଥିରୁ ଜନ୍ମ ହେଲା ସାମୁଦ୍ରିକ ଉଦ୍ଭିଦ ମାଛ ଏବଂ ଅନ୍ୟାନ୍ୟ ଜୀବ। ଏହିଭଳି ଭାବେ ଇଭଲ୍ୟୁସନ ପ୍ରକ୍ରିୟା ବଢ଼ିବା ସହିତ ସେମାନଙ୍କର ନେଚର ପ୍ରକୃତି ଓ ଆବଶ୍ୟକ ଅନୁଯାୟୀ ବଦଳିବାରେ ଲାଗିଲା। ଯେମିତି କେଉଁ ଜୀବ ଅଣ୍ଡାରୁ ସୃଷ୍ଟି ହେଲେ ତ କେଉଁ ଜୀବ ସନ୍ତାନ ରୂପେ ସୃଷ୍ଟି ହେଲେ। କିନ୍ତୁ ଆମର ପ୍ରଶ୍ନ ହେଉଛି ପ୍ରଥମେ ଅଣ୍ଡା ନା କୁକୁଡ଼ା? ଏହାକୁ ବୁଝିବାକୁ ହେଲେ ପୁଣି ଆମକୁ ଅଣ୍ଡାର ସୃଷ୍ଟି ହେଉଥିବା ଜୀବଙ୍କର ଇଭଲ୍ୟୁସନ ବିଷୟରେ ଜାଣିବାକୁ ହେବ। ଲକ୍ଷ ଲକ୍ଷ ବର୍ଷ ତଳେ କୁକୁଡ଼ା ପରି ଦିଶୁଥିବା ଏକ ପକ୍ଷୀ ଥିଲା ଯାହା ଏହି ଅଣ୍ଡଜ ପ୍ରାଣୀର ଇଭଲ୍ୟୁସନ ଯୋଗୁଁ ସୃଷ୍ଟି ହୋଇଥିଲା ଯାହାକୁ ଆମେ ଆଦିମ କୁକୁଡ଼ା ବା ପ୍ରି ଚିକେନ ବୋଲି କହୁ। ସେହି ପକ୍ଷୀର ଅଣ୍ଡା କୌଣସି କାରଣରୁ ଯେମିତିକି ଜିନ୍ ପରିବର୍ତ୍ତନ ବା ମ୍ୟୁଟେସନ ଯୋଗୁଁ ସେହି ଅଣ୍ଡାର DNA ପରିବର୍ତ୍ତନ ହେଲା। ଫଳରେ ସେହି ଅଣ୍ଡାରୁ ସୃଷ୍ଟି ହୋଇଥିବା ପକ୍ଷୀଟି ତାର ବାପା ମାଙ୍କ ଠାରୁ ଅଲଗା ଥିଲା ଯାହାକୁ ଆମେ ଏବେ କୁକୁଡ଼ା କହୁଛେ। ସୋ ଅଣ୍ଡା ଭିତରେ ହୋଇଥିବା ସେହି ଜିନ୍ ପରିବର୍ତ୍ତନ ଯୋଗୁଁ ହିଁ ପ୍ରଥମ କୁକୁଡ଼ାର ଜନ୍ମ ହେଲା। ତେଣୁ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଯେଉଁ ଅଣ୍ଡାରୁ ପ୍ରଥମେ କୁକୁଡ଼ା ବାହାରିଲା ସେହି ଅଣ୍ଡାଟା ହିଁ ପ୍ରଥମେ ଆସିଥିଲା। ସୋ ଦ ରାଇଟ୍ ଆନ୍ସର ଇଜ୍ ଏଗ୍ ବା ଅଣ୍ଡା। ବିକଜ କୁକୁଡ଼ା ଅଣ୍ଡାଟି କୁକୁଡ଼ାରୁ ସୃଷ୍ଟି ହୋଇନଥିଲା। କୁକୁଡ଼ା ଭଳି ଏକ ପକ୍ଷୀ ଯାହାକୁ ବୈଜ୍ଞାନିକ ପ୍ରି ଚିକେନ ବୋଲି ନାମାଙ୍କିତ କରିଛନ୍ତି ତାର ଅଣ୍ଡାର DNA ପରିବର୍ତ୍ତନ ଯୋଗୁଁ ଆଜିର କୁକୁଡ଼ା ଅଣ୍ଡାର ସୃଷ୍ଟି। आशा करुच्ची यही रहस्यमय क्वेश्चन आंसर आप पाइपारे। जदि ये भिडियो किसी भी इनफॉरमेशन पाई तेज लाइक शेयर कमेंट करने सहित तरीका भीख मांगने का यही इंटरेस्टिंग फैक्ट जानने आम चैनल को सब्सक्राइब करूँ। धन्यवाद।